ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଆମେ ତ ଏଇ କେରଳରେ ଏଇଠି କାମ କରୁଛୁ କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ କେରଳରେ ଆମେ ଯେଉଁ ରବର ଗୁଡ଼ାକ ବ୍ୟବହାର କରୁଛନ୍ତି ସେ ରବର ତିଆରି ହେଉଛି କାଦେରେ ସେ ରବରଟେ ପ୍ରକୃତରେ ଆସୁଛି ଯେତେ ଗଛ ଏଇ ଯେଉଁ ଅଛି ଯେତେ ଗୁଡ଼ା ଗଛ ଅଛି ନା ୟା ଭିତରେ ସେଇ ଜିନିଷଟା ହିଁ ଅଛି ଯାହାଫଳର ତାକୁ ନେଇ ସେମାନେ ରବର ଆମର ଯେଉଁ ରବର ବ୍ୟବହାର କରୁଛନ୍ତି ୟା ଦେହରେ ହିଁ ରବର ତିଆରି ଏଇ ଗଛ ଗୁଡ଼ାକ କେମିତି ହେଉଛି ଦେଖିବା ଆସ ଦେଖନ୍ତୁ ମୁଁ ତୁମକୁ ଦେଖାଉଛି ୟାର ଭିତରୁ ଏସବୁ ଦେଖ ଏ ପିମ୍ପିଡ଼ି ୟା ଭିତରେ ଗୋଟେ ଅଠା ଟାଇପ୍ର ଏ ଗଛରୁ ବାହାରେ ଏ ଗଛରେ ଗୋଟେ ଅଠା ଟାଇପ୍ର ଆସେ ସେଇଥିରୁ ସେମାନେ କଲେକ୍ସନ୍ କରି ଆମର ରବର ତିଆରି ହେବାକୁ ଯାଏ ଯେ ଏଇ ଗଛ ଗୁଡ଼ା ଦେଖନ୍ତୁ ଏଇ ଯେତେ ସବୁ ଗଛ ଅଛି କେରଳରେ ଏସବୁ ବହୁତ ମାନେ ଏଇ ଗଛ କହିବାକୁ ଗଲେ ଯେତେ ଯୁଆଡ଼େ ଏ ଗଛ ଅଛି ସବୁ ଏଇ ଗଛ ବୁଝିବେ ଦେଖନ୍ତୁ ଆପଣମାନଙ୍କୁ ଏଠି ଯେତେ ଗଛ ଅଛି ସବୁ ରବର ଗଛ କହିଲେ ଚଳିବ ପାହାଡ଼ ପର୍ବତ ଯାହା ଇଏ ସିଏ ଯେତେ ଯେଉଁ ଗଛ ଅଛି ସବୁ ରବର ଗଛ ଆଉ ଏ ରବର ଅଠା ବି ଦେଖନ୍ତୁ ଟିକେ ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ବାସ୍ ୟା ଦ୍ୱାରା କଲେକ୍ସନ୍ ହେଇଥିବା କିଛି ଅଠା ଦେଖନ୍ତୁ ୟା ଦ୍ୱାରା ଏଇଥିରେ ଟୁପୁ ଟୁପୁ ହେଇ ଏଇଥିରେ ପଡ଼ିଥିବା ଅଠା ସବୁ ଥୁପ ଥୁପ ହେଇକି ଏଗୁଡ଼ା ତାଙ୍କର ଏଇ ଟାଇପ୍ରେ କଟା ହେଇଛି ତା ଦେହରେ ପଡ଼ି ୟା ଦେହରେ ଅଠା ଟାଇପ୍ରେ ରବର ଟାଇପ୍ରେ এই ଯେଉଁ ଅଠା ଗୁଡ଼ାକ ହେଇ ରହୁଛି ସେଇଟା ଯାଇ କଲେକ୍ସନ୍ ହେଇସାରିଲା ପରେ ସବୁ ଗଛରେ ପ୍ରତ୍ୟେକଟି ଗଛରେ ଖାଲି ଏଇ ଗଛ ନୁହଁ ଯେତେ ଗଛରେ ଦେଖନ୍ତୁ ସବୁ ଜରି ଗୋଟେ ସବୁ ବନ୍ଧା ହେଇଛି ସେ ଜରି ଦେହରେ ଆମର ସେ ଅଠା ସବୁ ୟା ଦେହରେ ଦେଖନ୍ତୁ ହେଇ ପଡ଼ୁଛି ଏଇଠି ପଡ଼ି ସାରିଲା ପରେ ସେଇ ସବୁ ଅଠା ତିଆରି ହେଇଯାଏ ୟା ଦେହରେ କିଛି କଲେକ୍ସନ୍ ହେଇସାରିଛି এইଗୁଡ଼ା ସବୁ କଲେକ୍ସନ୍ ସେମାନେ କରି ସେମାନଙ୍କୁ ଅଠା ସାହାଯ୍ୟରେ ସେମାନେ ବିକ୍ରି କରନ୍ତି ଆଉ ଏଠି ନାହିଁ ପ୍ରତ୍ୟେକଟି ଗଛରେ ଦେଖନ୍ତୁ ଜରି ଗୋଟେ ବନ୍ଧା ହେଇଛି ସବୁ ଗଛରେ କୌଣସି ଗଛ ନାହିଁ ଏମିତି ଜରି ନାହିଁ ପ୍ରତ୍ୟେକଟି ଦେଖନ୍ତୁ ଯେତେକ ଗଛ ଦେଖିବ ସବୁଥିର ଜରି ବନ୍ଧା ହେଇଛି ତା ଭିତରେ ଜାଣନ୍ତୁ ଯେ ଅଠା ହିଁ ବାହାରିଛି ପ୍ରତ୍ୟେକଟି ମାନେ ଗଛରେ ପ୍ରତ୍ୟେକ ଦିନ ସେମାନେ କଲେକ୍ସନ୍ କରନ୍ତି ଏ ଗଛରେ ଦେଖନ୍ତୁ ଏଇ ତାର ଥୁପୁ ଥୁପୁ ପଡ଼ିକି ଏତିକି ହେଇଛି ସେଇ ଟାଇପ୍ରେ ଆଉ ତାର ପ୍ରତ୍ୟେକ ଦିନ କଲେକ୍ସନ୍ କରାଯାଉଛି ଅଠା ପ୍ରତ୍ୟେକଟି ଗଛରେ ଓକେ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ଦେଖିବାକୁ ତାହେଲେ ମୋତେ ସବସ୍କ୍ରାଇବର୍ କରିବେ ଆଉ କ'ଣ ଲାଇକ୍ ସେୟାର ନିଶ୍ଚିତ କରିବେ।